କିଏ ଜାଣିଛି ଧର୍ମେନ୍ଦ୍ର ପ୍ରଧାନର ଅପରାଜିତ ତ ଘନିଷ୍ଠ ସମ୍ପର୍କ, ଏକାଠି ଖାଉଛନ୍ତି, ଏକାଠି ବସୁଛନ୍ତି, ମୁଁ ଦେଖୁଛି। ଯଦି ତାଙ୍କର ଦିଆନିଆ ହେବେ ହେବେ, କ'ଣ ବାସିଗଲା ତାଙ୍କ ଦଳ, ସେ ପଦ୍ମଫୁଲ, ଇଏ କେଶର, ସେ ପଦ୍ମଫୁଲ, ତାଙ୍କ ଭିତରେ ବଣ୍ଟାବଣ୍ଟି ହେବେ, କିଛି ଅସୁବିଧା ନାହିଁ। ଧର୍ମେନ୍ଦ୍ର ସେ ଏଇନେ ଓଡ଼ିଶା ରାଜନୀତିରେ ତାରା ଗୋଟିଏ, ସେ ଓଡ଼ିଶା ବିକାଶରେ ତା ଦାନ ଅତୁଳନୀୟ। ଜଟଣୀ ଏରିଆରେ ସେ ମିନିମମ୍ ହାରାହାରି 9000 କୋଟି ଟଙ୍କା ଲଗେଇଛି କାମରେ, IIT ସ୍ମଲ୍ ନିଯୁକ୍ତିରେ ଗୋଟେ ଇନଷ୍ଟିଚ୍ୟୁଟ୍ କରି 3500 କୋଟି, ଗୋଟେ ମାନେ ଇଏ ଅଏଲ୍ ଇଣ୍ଡିଆର ଗୋଟେ ବିରାଟ ଫ୍ୟାକ୍ଟ୍ରି କରିଛି ମୋ ଗାଁରେ, ତେଣୁ ବଢ଼ିଆ କାମ ସେ କରୁଛି। ଓଡ଼ିଶାରେ ଧର୍ମେନ୍ଦ୍ର ନେତୃତ୍ୱ ଗ୍ରହଣ କରୁନାହାନ୍ତି, ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ ଧର୍ମେନ୍ଦ୍ର ଯାହା କାମ କରୁଛି, ଖାଲି BJD ବାଲା ପବ୍ଲିସିଟି ଜୋର କାମ ନାହିଁ, କିନ୍ତୁ ଧର୍ମେନ୍ଦ୍ର ବଢ଼ିଆ କାମ କରୁଛି। କେନ୍ଦ୍ରମନ୍ତ୍ରୀଙ୍କ ହାୱାର ନେଇକି ସେ କାମ କରୁଛନ୍ତି ନା, ସେ ଯାହା ବଢ଼ିଆ କାମ କରୁଛି, ଏ ରେଳମନ୍ତ୍ରୀଟା ଆହୁରି ବଢ଼ିଆ କରୁଛି। ଆଚ୍ଛା, ବର୍ଷକ ଭିତରେ ଜଟଣୀ ରେଳ ମାନଚିତ୍ର ବଦଳି ଦେଇଛି ଏକଦମ, 4ଟା ପ୍ଲାଟଫର୍ମ, ଗୋଟେ ବଢ଼ିଆ ରେଳ ଷ୍ଟେସନ, ବଢ଼ିଆ ରାସ୍ତାଘାଟ କରିଦେଲାଣି। ଏଠି ମୋତେ କହିଥିଲା ଭୁବନେଶ୍ୱରର ଗୋଟେ ଜାତୀୟ ସ୍ତରର ଷ୍ଟେସନ କାମ ଷ୍ଟାର୍ଟ, ଖାଲି କେବଳ ଆଉ ଯୋଡ଼ାଏ କାହିଁ ଗୋଟେ ଟ୍ରେନ୍ ଛାଡ଼ିବ ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍, ଗୋଟେ ବମ୍ବେ ଜଟଣୀ ଦେଇ ଲିଙ୍ଗରାଜ ଏକ୍ସପ୍ରେସ୍ ମନ୍ତ୍ରୀ ଏବେ କହିଛି ତାକୁ କରିବ ବୋଲି, ସେଇଟା କରିଦେଲେ ମୁଁ ତାକୁ ଧନ୍ୟବାଦ ଦେବି। ନାଇଁ ନାଇଁ, 2ଟା ଯାକ ଭଲ କାମ କରୁଛନ୍ତି, ବୈଷ୍ଣମ କ'ଣ ତାରା ଅଷ୍ଟମ ବୈଷ୍ଣମ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯୋଡ଼ା ଯାକ ବଢ଼ିଆ କାମ କରୁଛନ୍ତି। ଏ ଏବେ ଆମର ସାର କାରଖାନା ତାଲଚେର କାମ ଆରମ୍ଭ ଷ୍ଟାର୍ଟ ହୋଇଯିବ, ପାରାଦ୍ୱୀପରେ ସେ ରେଳ ଫ୍ୟାକ୍ଟ୍ରି ଗୁଡ଼ାକ ସବୁ ହେଇଗଲାଣି, ସବୁ ଧର୍ମେନ୍ଦ୍ର ଦାନ ଅତୁଳନୀୟ। ତାହେଲେ BJP କଂଗ୍ରେସକୁ କମ୍ପିଟିଟିଭ କରିବ? କଂଗ୍ରେସ ପୁରା ସଭା ଆଗରେ BJP ଆସିପାରିବନି, ଅଲରେଡ଼ି କର୍ଣ୍ଣାଟକରେ ଗନ୍, ପୁରା ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ ଯାକ କଂଗ୍ରେସ ମାଡ଼ି ଚାଲ।